ଆମେ କଥା ହେଉଛି ଯେ ଏ ଯେଉଁ ଏସ୍କେପ୍ ବା କାର୍ଯ୍ୟ ବୋଲି କହୁଛନ୍ତି ଆପଣ, ଇଏ କାର୍ଯ୍ୟ ଯେଉଁଥିପାଇଁ ଯେଉଁ ଉଦ୍ଦେଶ୍ୟରେ ତିଆରି ହୋଇଥିଲା କେବେ କିଏ କରିଥିଲା ତା'ର ଠିକଣା ନାହିଁ, କିନ୍ତୁ ବର୍ତ୍ତମାନ ସମୟ ପରିବର୍ତ୍ତନ ହୋଇଛି, ଲୋକ ସଂଖ୍ୟା ବଢ଼ିଛନ୍ତି, ଗାଁ ବଢ଼ିଛି, ବର୍ତ୍ତମାନ ସେ କାର୍ଯ୍ୟକୁ ବନ୍ଦ କରିବାର ଆବଶ୍ୟକତା ଅଛି ନା ସେଥିରେ ଆଉ କିଛି ପ୍ଲାନ୍ କରିକି ଜଳ ନିଷ୍କାସନକୁ ସୁଧାରିବାର ବାଟ କରିବାର ଅଛି? ନାଇଁ, କାର୍ଯ୍ୟକୁ ତ ସମ୍ପୂର୍ଣ୍ଣ ବନ୍ଦ କରିହେବନି ମୋର ଯାହା ଚିନ୍ତାଧାରା, କାରଣ ଆମର ଯେତେବେଳେ ହୀରାକୁଦରୁ ପାଣି ଆସେ ମୁଣ୍ଡଳୀରେ 1400000 ପାଣି ଯେତେବେଳେ ପାସ୍ କରେ ତା'ର ଯେଉଁ ତଳ ନଦୀ ଗୁଡ଼ାକ ଅଛି ସେଇ ଦ୍ୱାରା ନିଷ୍କାସିତ ହୁଏ, ନଦୀ ଗୁଡ଼ାକର ମାନେ ଡ୍ରେନେଜ୍ କାପାସିଟି ଯେତିକି ଅଛି ତା'ଠୁ ଯେତେବେଳେ ଅଧିକା ହେବ କେଉଁ ଜାଗାରେ ଅଚାନକ ଘାଇ ଭାଗିଯିବ, ଏଇସବୁ ଯେଉଁ କାର୍ଯ୍ୟ ରଖାଯାଇଥିଲା ତା'ର ମୁଖ୍ୟ କାରଣ ଥିଲା ସେଇଟା, ବଡ଼ ବନ୍ୟାକୁ ଆଭଏଡ଼ କରିବା ପାଇଁ, ଏବଂ ଅଚାନକ କୌଣସି ଜାଗାରେ ଭାଗିଗଲେ ଲୋକ ଅପ୍ରସ୍ତୁତ ଅବସ୍ଥାରେ ଥିବେ, ବ୍ୟାପକ କ୍ଷୟକ୍ଷତି ଯେଭଳି ନ ଘଟିବ, ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ପାଣି ପ୍ରତିବର୍ଷ ଯାଉଛି, ଲୋକମାନେ ସଚେତନ ଅଛନ୍ତି ଏଇ ବାଟରେ ପାଣି ଯାଏ, ଯେତେବେଳେ ହାଇ ଫ୍ଲଡ଼ ଆସିବ ଏଇ ବାଟ ଦେଇକରି ପାଣି ଯିବ ଆମ ଘରକୁ ଏଇ ପର୍ଯ୍ୟନ୍ତ ଆସିବ, ଏମାନେ ପୂର୍ବରୁ ଚିରାଚରିତ ଭାବରେ ଅଭ୍ୟାସ ଏମାନଙ୍କର ଅଛି, ଯଦି ୟାକୁ ହଠାତ୍ ବନ୍ଦ କରିଦିଆଯାଏ ତାହେଲେ ରିଭର୍ ବେଡ଼୍ର କାପାସିଟି ଯାହା ସେ ପାଣିଟା ଡିସଚାର୍ଜ ହୋଇପାରିବନି, ସେ ପାଣିଟା ଡିସଚାର୍ଜ ନ ହେବା ଦ୍ୱାରା ହାଇ ଫ୍ଲଡ଼ ହୋଇକରି ଅଚାନକ କୌଣସି ଜାଗାରେ ଭାଗିବ, ଯେଉଁଭଳି କି ଲୋକ ପ୍ରସ୍ତୁତରେ ନଥିବେ ଜୀବନହାନି ହେବାର ସମ୍ଭାବନା ଅଧିକ ଅଛି। ତାହେଲେ ଆପଣ ସପୋର୍ଟ କରୁଛନ୍ତି ଯାହା ଅଛି ଠିକ୍ ଅଛି? ନିଶ୍ଚିତ ଭାବରେ ଅଛି, ଖାଲି ଅଛି ବୋଲି ନୁହେଁ, ତାକୁ ଆମ ଦେଖିବା ଭିତରେ ଇଏ ତ କେବେ ଭାଇ କହିଲା ଭଳିଆ ଏଇଟା ମାନେ ବ୍ରିଟିଶ ଅମଳରୁ କରାହେଇଛି, ଆମେ ଦେଖିଥିଲୁ ଏଇ ଯେଉଁ ମାଧିପୁର କାର୍ଯ୍ୟ ଯେତେ ତା'ର ଡେପ୍ଥ ଥିଲା ଗହିଡ଼ ଡାଉନ୍ ଥିଲା ତା ଧୀରେ ଧୀରେ ଉଠୁଛି, ନଦୀ ବନ୍ଧ ଧୀରେ ଧୀରେ ମଜବୁତ ହେଉଛି, ତେଣୁ ନଦୀର କାପାସିଟିଟାକୁ ବଢ଼େଇକରି କାର୍ଯ୍ୟକୁ କମେଇ ଦିଆହେଉଛି ଧୀରେ ଧୀରେ, ଏଇଠି ଆମେ ଦେଖିଛୁ ପ୍ରାୟ ବୋଧେ ନଦୀରେ 8 ଫୁଟ 9 ଫୁଟ ପାଣି ହେଲେ କାର୍ଯ୍ୟରେ ପାସ୍ କରୁଥିଲା, ଏବେ 14 ଫୁଟ ହାଇଟ୍ ପାଣି ନହେଲେ ନଦୀରେ କାର୍ଯ୍ୟରେ ପାସ୍ କରାଯାଉନି ହେଉନି, 2 ପଟୁ କାର୍ଯ୍ୟକୁ ମଧ୍ୟ ଜାକି ଦିଆଯାଇଛି, ବର୍ତ୍ତମାନ କାର୍ଯ୍ୟର ଲମ୍ବା 100 ମିଟର ଅଛି, ଆଗରୁ ଅଧିକା ଥିଲା, ତେଣୁ ଧୀରେ ଧୀରେ ତା'ର ଡେଭଲପ୍ ଚାଲିଛି, ଏବଂ ଏଇ ପାଣିଟାକୁ ନିଷ୍କାସନର ବ୍ୟବସ୍ଥା କଲେ ନିଶ୍ଚିତ ଭାବରେ ପ୍ରତିକାର କ'ଣ ନାହିଁ? ଏମିତି ପ୍ରତିବର୍ଷ ଚାଷ ଜମିରେ ଫସଲ ପ୍ରତିବର୍ଷ ତ ହେଉନି, ଯେତେବେଳେ ହାଇ ଫ୍ଲଡ଼ ହେବ ଯେଉଁଟାକ ଭଉଣୀ କହିଲେ, ଯେତେବେଳେ 40 ହାଇ ଫ୍ଲଡ଼ ହେଇନି ହେଇଛି ଏ ବର୍ଷ ହେଇଛି ନଷ୍ଟ ହେଇନି ହେଇଛି, ତେଣୁ ଯେତେବେଳେ 3-4 ବର୍ଷ ଫସଲ ନଷ୍ଟ ହେଇ ନାହିଁ 3-4 ବର୍ଷ ହେବା ଦରକାର, କେଉଁଟା ମାନେ ହାଇ ଫ୍ଲଡ଼ ହେଇକି ଫସଲ ନଷ୍ଟ ହଉ? ନାଇଁ, ଫସଲ ନଷ୍ଟ ସପକ୍ଷରେ କେବେ ଆମେ ନାହୁଁ, ୟାର ଗୋଟେ ନିର୍ଦ୍ଦିଷ୍ଟ ପାଣି ଘେରରେ ରହିବେ, ଏକଥା କ'ଣ ଆପଣ ଚାହୁଁଛନ୍ତି ଜଳବନ୍ଦୀ ହେଇକି? ନାଇଁ ନାଇଁ, ଜଳବନ୍ଦୀ ରହିବା ପାଇଁ ମୁଁ ନିହାତି ସେଭଳି ଆବଶ୍ୟକ ପଡ଼ିଲେ ଲୋକ ରହିବେ, ନହେଲେ ଘାଇ ତ ଭାଗିଲେ ଲୋକ ରହିବେ, ତାକୁ କ'ଣ କିଏ ରଖିପାରିବ? ପ୍ରାକୃତିକ ବିପର୍ଯ୍ୟୟକୁ କିଏ ରୋକିପାରିବ? ପ୍ରାକୃତିକ ବିପର୍ଯ୍ୟୟ ତ କେହି ରଖିପାରିବେନି, କିନ୍ତୁ ଯେଉଁ ବାଟ ବାହାର କରିବା କଥା, ପ୍ଲାନ୍ ବାହାର କରିବା କଥା, କେମିତି ଲୋକ ଜଳବନ୍ଦୀ ନ ରହିବେ, ଜଳବନ୍ଦୀ ଜୀବିକା ପ୍ରଭାବିତ ନ ହବ, କେମିତି ଚାଷ ଜମି ନଷ୍ଟ ନ ହବ, କେମିତି ଫସଲ ନଷ୍ଟ ହବ, ତା ପାଇଁ ସରକାରଙ୍କର ସେ ଦାୟିତ୍ୱ, ତେଣୁ ସରକାର ନିଶ୍ଚିତ କହିଲି ପରା ସେଇ ହିସାବରେ ସରକାର ଯାହା ହଉଥିଲା ଆଗରୁ କ୍ଷତି ତା ମାନେ ବହୁ ପରିମାଣରେ କମିଛି, ଯୋଉଟାକ ସେ ଧୀରେ ଧୀରେ ହେଉଛି, ଧୀରେ ଧୀରେ ଏସ୍କେପ୍କୁ କମେଇବେ, ଏକାବେଳକେ ସବୁ ଆଜ୍ଞା ହେଇଯାଇ ପାରିବନି, ଧୀରେ ଧୀରେ ସରକାର ତାକୁ କ୍ଲମ୍ଜି କରୁଛନ୍ତି ଏବଂ ପାଣିର ପରିମାଣ ପଛ ଠିକ୍ ଅଛି।